ମୁଁ ସେଇଦିନ ହିଁ ବୁଝି ଯାଇଥିଲି ଲୁହ ମୋ ଆଖିକୁ ଏବେ ତୁମଠାରୁ ବେଶୀ ଭଲ ପାଇଗଲାଣି। ମୁଁ ସେଇଦିନ ହିଁ ବୁଝି ଯାଇଥିଲି ଲୁହ ମୋ ଆଖିକୁ ଏବେ ତୁମଠାରୁ ବେଶୀ ଭଲ ପାଇଗଲାଣି ବୋଲି। ଯେଉଁଦିନ ତୁମ ସାଥେ ମୋର ପ୍ରଥମ ଥର ପାଇଁ ହେଇଥିଲା ମତଭେଦ, ମୁଁ ସେଇଦିନ ହିଁ ଜାଣି ଯାଇଥିଲି ଏବେ ଧୀରେ ଧୀରେ ମୋ ହାତରୁ ଖସିବାରେ ଲାଗିଛି ତୁମ ହାତ। ତାପରେ ଜାଣିଗଲି ବିଚ୍ଛେଦ ସହ ଯନ୍ତ୍ରଣାକୁ ବି କରିବାକୁ ପଡ଼ିବ ଏବେ ମତେ ହୃଦୟରୁ ସ୍ୱାଗତ। ଭୁଲିବାକୁ ପଡ଼ିବ ଏବେ ସବୁ ସ୍ମୃତି, ସବୁ ସୁନାଝରା ଦିନ ଯାହା ବିଗତ। ଧୀରେ ଧୀରେ ମନଟା ବି ହେଲାଣି କ୍ଷତ ବିକ୍ଷତ। ତୁମେ ଏବେ ପାଲଟି ସାରିଲଣି ମୋ ବର୍ତ୍ତମାନରୁ ମୋ ଅତୀତ। ତୁମେ ଏବେ ପାଲଟିବାରେ ଲାଗିଛ ମୋ ବର୍ତ୍ତମାନରୁ ମୋ ଅତୀତ। ଦେଖିଲିଣି ମୁଁ ତୁମ ମିଛ ବାହାନା, ଅନୁଭବ କରିପାରିଲିଣି ମୁଁ ତୁମ ଛଳନା, ଆଉ ମିଛ କହି ଭାଙ୍ଗିବାର ହୃଦୟ। ତଥାପି ମୁଁ ଚୁପ୍ ହେଲେ ଅପେକ୍ଷାରେ ଥିଲି କେବେ ତୁମେ ମୁହଁ ଖୋଲି ନେବ ମୋଠୁ ଶେଷ ବିଦାୟ। କେବେ ତମେ ମୋ ହୃଦୟକୁ ଭାଙ୍ଗି ନିଜ ଠିକଣା ବଦଳେଇ ଚାଲିଯିବ ମୋଠୁ ଦୂରେ। ଅପେକ୍ଷାର ବି ଅନ୍ତ ହେଲା, ସେଦିନ ବି ଆସିଲା। ମତେ ତୁମେ ଦୋଷ ଦେଇ ଦୂରେ ଗଲ ଚାଲି। ଅଭିଯୋଗ ଆଣି ଅଭିମାନର ମୁଖା ପିନ୍ଧି ତୁମେ ପ୍ରତାରଣା କରୁଛ ବୋଲି ମୁଁ ବି ବୁଝିଗଲି। ଅଭିଯୋଗ ଆଣି ଅଭିମାନ କରି ତୁମେ ପ୍ରତାରଣା କରୁଛ ବୋଲି। ତମେ ଭାବିନେଲ ତୁମ ଅଭିଯୋଗକୁ ମୁଁ କଲି ସ୍ୱୀକାର। ନା, ବରଂ ତମକୁ ମୋ ଜୀବନରୁ ମୁକ୍ତ କଲି। ତୁମକୁ ଜିତେଇବାକୁ ଯାଇ ହସି ହସି ମୁଁ ଜହର ପିଇଲି। ତୁମ ସ୍ମୃତିକୁ ସବୁଦିନ ପାଇଁ ହୃଦୟରେ ସାଇତି ରଖି ମୁଁ ତୁମକୁ ମୋଠାରୁ ଦୂରେଇ ଦେଲି। ତୁମେ ଜାଣିପାରିଲନି କେମିତି ତୁମ ଖୁସି ପାଇଁ ମୁଁ ମୋ ସୁଖକୁ ବିକିଦେଲି।